खेलाबुला बयसरे बिछणारे पड़िछे रोग पई 8 वर्षर झियो भोगुछि असह्य जंत्रणा आमे कहुछु बौद्ध हरभंगा झाडराजिंग गांर खिरोत नायकक झियो इतिश्री संपर्करे सेबडे गरीब बापा मांक पाखरे झियोर चिकित्सा पई अर्थ नाही खेलिबा डेइबा बयस हेले रोग पकाइ देछि बिछणारे କି ରୋଗ ହେଲା କେଜାଣି ହାତ ଗୋଡ଼ ଓ ବେକ ବଙ୍କା ହୋଇଗଲା ନା ବସିପାରୁଛି ନା କଥା କହିପାରୁଛି ଘର ପିଣ୍ଡାରେ ସେମିତି ପଡ଼ି ରହୁଛି ବୌଦ୍ଧ ହରଭଙ୍ଗା ଝାଡ୍ରା ଡିଗ୍ର ଗାଁର କ୍ଷୀରୋଦ ନାୟକଙ୍କର 8 ବର୍ଷର ଝିଅ ଇତିଶ୍ରୀ ଜନ୍ମ ହେବାର କିଛି ମାସ ପରେ ଇତିଶ୍ରୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବଙ୍କା ହେବାକୁ ଲାଗିଲା ବାପା ମା ବୌଦ୍ଧରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ଆଣିଛନ୍ତି ଚିକିତ୍ସା ପାଇଁ ହେଲେ ନା ରୋଗ ଚିହ୍ନଟ ହେଲା ନା ଔଷଧ କାମ କଲା ବାପା ନାହିଁ ମା ନାହିଁ କେହି ନାହିଁ ଆମେ ଦୁଇ ଜଣ ଜଣେ ରହିଲେ ଜଣେ କାମ ପାଇଁ ଯାଉଛୁ ଆଉ ଜଣେ ଝିଅକୁ ଜଗୁଛୁ ମୋ ଝିଅ ତ ଆଜ୍ଞା ଚାଲି ବୁଲି ପାରୁନି ଗୋଟେ ସାଇଡ଼୍ ହେଇକିରି ଅଣ୍ଟା ଭାଙ୍ଗିକିରି ପଡ଼ିକି ରହିଛି ଆଉ ସରକାରକୁ ମୁଁ କିଛି ସାହାଯ୍ୟ ମାଗୁଛି ସରକାର ଯଦି ଆଗେ ସାହାଯ୍ୟ କରନ୍ତେ ମୋ ଝିଅ ଟିକେ ଚଲାବୁଲା କରନ୍ତା କୁଲି ମଜୁରୀ କରି ବାପା କ୍ଷୀରୋଦ ପରିବାର ଚଳାନ୍ତି ଝିଅକୁ ଭଲ କରିବାକୁ ଘର ଡିହ ବନ୍ଧା ପକାଇ ସର୍ବସ୍ୱାନ୍ତ ହୋଇସାରିଛନ୍ତି ସେ ତେଣୁ ଝିଅର ଭବିଷ୍ୟତକୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି କ୍ଷୀରୋଦ ଏନେଇ ଆମେ ସ୍ଥାନୀୟ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଜିଲ୍ଲାପାଳଙ୍କୁ ଇତିଶ୍ରୀଙ୍କର ଅବସ୍ଥା ସମ୍ପର୍କରେ ଅବଗତ ମଧ୍ୟ କରାଯାଇଥିଲା ସରକାରଙ୍କ ତରଫରୁ ଚିକିତ୍ସା ପାଇଁ ଦିଆଯାଇଥିବା ସମସ୍ତ ସୁବିଧା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡ଼ିଓ ଯାହା ଥିଲା ଘରେ ସୁନା ରୂପା ଯାହା ରଖିଥିଲୁ ସବୁ ଆମର ବନ୍ଧା ସନ୍ଧା କରିକି ସବୁ ସାର୍ ବିକି ଦେଇକିରି ତାର ପଇସା ଖର୍ଚ୍ଚ କରୁ ଫେରି ସାର୍ ଭଲ ନାଇଁ ପାରିଲା ତା ଗୋଡ଼ ହାତ ଭାଙ୍ଗିକି ସାର୍ ରହୁଛେ ଗୋଡ଼ ହାତ ଷ୍ଟ୍ରଙ୍ଗ ହେବ ନାହିଁ ତେଣୁ ସାର୍ ଆମ ସରକାରକୁ ଅନୁରୋଧ କରୁଛୁ ଯାହା ସାର୍ ସରକାର ଯଦି ଆମକୁ ଦେଇଥିବ ସାର୍ ସହାୟତା ଆମେ ଝିଅକୁ ନେଇ ବାହାରେ ଦେଖିକି ଆମ ଝିଅକୁ ଚଲାବୁଲା କରୁଛୁ ସାର୍ ଚିକିତ୍ସାଳୟ ଡାକ୍ତରଖାନାରେ ଦେଖା ହେବା ଦରକାର ସେଠି ତାଙ୍କୁ ଚିକିତ୍ସା ସୁବିଧା କରିବା ଦରକାର ଚିକିତ୍ସା ପାଇଁ ଯଦି ଆର୍ଥିକ କ'ଣ ସହାୟତା ଦରକାର ପଡ଼ିବ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆମେ ତାଙ୍କୁ ଯଥା ସରକାରୀ ସାହାଯ୍ୟ ଯୋଗାଇ ଦେବୁ ଏକମାତ୍ର ଝିଅ 8 ବର୍ଷ ହେଲାଣି ହେଲେ ଝିଅ ପାଟିରୁ ଏପର୍ଯ୍ୟନ୍ତ ବାପା ମାଆର ଡାକ ଶୁଭିଲାନି କ୍ଷୀରୋଦକୁ ଏବଂ ଇନ୍ଦିରାଙ୍କୁ ବୌଦ୍ଧରୁ କ୍ୟାମେରା ପର୍ସନ୍ ନିରନ୍ଙ୍କ ସହ ଉଦିତ କୁମାର ନାଗ ନ୍ୟୁଜ୍ 7